ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର। 27 ନଭେମ୍ବର ଗୁରୁବାର। ଏସ୍ ସି ଏସ୍ ଟି ପିଲାଙ୍କ ଲାଗି ବିଦେଶ ଶିକ୍ଷାବୃତ୍ତି ଯୋଜନା ଆରମ୍ଭ, ବର୍ଷକୁ ମିଳିବ 25 ଲକ୍ଷ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, ବିଧାନସଭାରେ ସାଉଁଟିବେ ତାଙ୍କର ପୁରୁଣା ସ୍ମୃତି। ଇଣ୍ଡୋନେସିଆ ପଳାଇଲା ବାତ୍ୟା ସେନ୍ୟାର, ରାଜ୍ୟରେ ବଢ଼ିବ ଶୀତ, 2ରୁ 3 ଡିଗ୍ରୀ କମିପାରେ ତାପମାତ୍ରା। ଡିସେମ୍ବର 1 ତାରିଖରୁ ଖୋଲିବ ଗୁଣ୍ଡିଚା ମନ୍ଦିର। କୋଭିଡ୍ ମହାମାରୀଠାରୁ ରହିଥିଲା ବନ୍ଦ। ଓଏଏସ୍ ସ୍ତରରେ ଅଦଳବଦଳ, ଛଅ ଜଣ ବରିଷ୍ଠ ଓଏଏସ୍ ଅଧିକାରୀଙ୍କୁ ବଦଳି କରିଛନ୍ତି ରାଜ୍ୟ ସରକାର। ବିନା ପ୍ରେସ୍କ୍ରିପ୍ସନରେ ଗର୍ଭନିରୋଧକ ବଟିକା ବିକ୍ରି, ଚଢ଼ାଉ କରୁଛି ଡ୍ରଗ୍ସ କଣ୍ଟ୍ରୋଲ ଟିମ୍। ଓଡ଼ିଶାରୁ ଅଧିକ 8 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବ ଏଫ୍ସିଆଇ, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ। 2027 ସୁଦ୍ଧା ତାଲଚେର ସାର କାରଖାନା କାର୍ଯ୍ୟକ୍ଷମ ହେବ, ପରିଚାଳନା ନିର୍ଦ୍ଦେଶକ। 41 ମାଓବାଦୀଙ୍କ ଆତ୍ମସମର୍ପଣ। ପୁନର୍ବାସ ନୀତିରେ ପ୍ରତ୍ୟେକଙ୍କୁ ମିଳିବ 50,000 ଟଙ୍କାର ସହାୟତା। ଆନ୍ତର୍ଜାତୀୟ ବାଣିଜ୍ୟ ମେଳା 2025, ଲଗାତାର ଚତୁର୍ଥ ଥର ପୁରସ୍କୃତ ହେବ ଓଡ଼ିଶା ପାଭିଲିୟନ। 25 ବର୍ଷ ପରେ ଫେରିଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା, ଅହମ୍ମଦାବାଦରେ ହେବ ଆୟୋଜନ, ପାଳନ ହେବ 100 ବର୍ଷ। ସାମ୍ନାକୁ ଆସୁଛି ହ୍ୟୁମାନ ସାଗରଙ୍କ ଶୋ ଭିଡ଼ିଓ। ଧଇଁସଇଁ ହେବା ପରେ ବି ଷ୍ଟେଜରେ ଗୀତ ଗାଉଥିଲେ। କେଉଁ ଚାପ ତାଙ୍କୁ ଏଭଳି କରିବାକୁ ବାଧ୍ୟ କରିଥିଲା, ତାଙ୍କୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। ଦକ୍ଷିଣ ଆଫ୍ରିକାଠୁ ହ୍ୱାଇଟ୍ ୱାଶ୍ ହେବା ପରେ ସାମ୍ନାକୁ ଆସିଲେ ଗମ୍ଭୀର, କହିଲେ ପରାଜୟ ପାଇଁ ସମସ୍ତେ ଦାୟୀ। 2-0ରେ ଟେଷ୍ଟ ଶୃଙ୍ଖଳା ପୋଛି ନେଲା ଦକ୍ଷିଣ ଆଫ୍ରିକା। ସିଙ୍ଗର ଜୁବିନ ଗର୍ଗଙ୍କ ମୃତ୍ୟୁକୁ ନେଇ ବଡ଼ ଖୁଲାସା। ଆସାମର ବିଧାନସଭାରେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା ସୂଚନା, କୌଣସି ଦୁର୍ଘଟଣା କି ଅପରାଧିକ ଷଡ଼ଯନ୍ତ୍ର ନଥିଲା, ଯୋଜନାବଦ୍ଧ ହତ୍ୟା ହୋଇଥିଲା।